Hello, hi, welcome to my YouTube channel. ଆଜିର ଭିଡ଼ିଓଟିକୁ ଆଜ୍ଞା ମୁଁ ପୁଣି ଥରେ ମୋ ପୁଅର ଟିଫିନ୍ ବକ୍ସରୁ ହିଁ ଷ୍ଟାର୍ଟ କରୁଛି। ଦେଖୁନାହାନ୍ତି ଆଜ୍ଞା, ଆଜି ମୋ ପୁଅକୁ ଟିଫିନ୍ରେ କ'ଣ ଦେଇଛି? ମାଣ୍ଡିଆ ଯାଉ। ଯାହା ବି କୁହନ୍ତୁ ଆଜ୍ଞା, ଛୋଟ ଛୁଆଙ୍କୁ ବେଳେବେଳେ ମାଣ୍ଡିଆ ଦେବାଟା ବହୁତ ହିଁ ଭଲ। ଫାଇନାଲି ତା ଟିଫିନ୍ରେ ମୁଁ ତା ମାଣ୍ଡିଆ ଯାଉଟିକୁ ପ୍ୟାକ୍ କରିଦେଇ ଏପଟେ ପଳେଇ ଆସିଥିଲି ପୁଅକୁ ଉଠେଇବା ପାଇଁ। ଦେଖୁନାହାନ୍ତି, ଆଜି କେମିତି ସେ ଘମଣ କରୁଛି। ଯାହା ବି କଲେ ସେ ଉଠିବା ପାଇଁ ହିଁ ନାରାଜ, କାହିଁକି ନା ଏତେ ଥଣ୍ଡା ପଡ଼ିଛି ଯେ ଛୁଆ ତ ଛୁଆ ଆଜ୍ଞା, ଆମେ ବଡ଼ ମଣିଷ ବି ଉଠିବା ପାଇଁ ନାରାଜ ହେଇଯାଉ। ଫାଇନାଲି ତାକୁ ମୁଁ ଟିକେ ଉଠିକି କୋଳରେ ନେଇଥିଲି। ଯାହା ବି କୁହନ୍ତୁ, ଛୋଟ ଛୁଆମାନେ ଟିକେ ଲାଡ଼ ପ୍ୟାଟ ତ ନିହାତି କରିବାକୁ ପଡ଼େ। ଯେତେବେଳେ ମୁଁ ତାକୁ ବୁଝେଇଥିଲି, ସେ କହିଥିଲା, "ମୁଁ ଟିକେ ଖଟରେ ପୁଣି ଶୋଇବି।" ତାକୁ ଟିକେ ଖଟରେ ଶୋଇଥିଲି। ତାପରେ ସେ ପୁଣି କହିଥିଲା, "ମୁଁ ଟିକେ ଗାଡ଼ି ଖେଳିବି।" ଛୋଟ ଛୁଆ ଯେହେତୁ ଆଜ୍ଞା, ତା ମୁତାବକ ତ କରିବାକୁ ହିଁ ପଡ଼ିବ। ଟିକେ ସିଏ ଗାଡ଼ି ଖେଳିଥିଲା ଆଉ ଦେଖେଇ ବି ଥିଲା, "ମା, ଦେଖ, ଏ ଗାଡ଼ିଟା ମୋର।" ମୁଁ କହିଥିଲି, "ହଁ ଧନ, ଏ ଗାଡ଼ିଟା ତୋର।" ତାପରେ ସେ ଉଠି ପଡ଼ିଥିଲା ଆଉ ରେଡ଼ି ବି ହେଇଯାଇଥିଲା। ଦେଖୁନାହାନ୍ତି ଆଜ୍ଞା, ମୋ ପୁଅ ଯେତେବେଳେ ସ୍କୁଲ ଡ୍ରେସ୍ରେ ଏମିତି ରେଡ଼ି ହୁଏ, କେମିତି ଦେଖାଯାଏ? କମେଣ୍ଟ ସେକ୍ସନରେ ଆପଣମାନେ ନିହାତି କହିବେ ଆଉ ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିକି ରହିଥିବି। ଏପଟେ ରେଡ଼ି ହେଇସାରିଲା ପରେ ବାବୁଙ୍କର ମନେ ପଡ଼ିଲା କି ମୁଁ ମୋ ଗାଡ଼ିଟାକୁ ନେଇକି ଯିବି। ମୁଁ କହିଥିଲି, "ନା ଧନ, ନେ ନା, ସ୍କୁଲକୁ କିଏ ଗାଡ଼ି ନିଏ?" ଯାହା ବି କୁହନ୍ତୁ ଆଜ୍ଞା, ଛୋଟ ଛୁଆମାନେ ତ ବୁଝିବେ ହିଁ ନାହିଁ। ଫାଇନାଲି ପକେଟରେ ତା ଗାଡ଼ିଟିକୁ ପୂରେଇ ଏପଟେ ବସି ପଡ଼ିଥିଲା ଖାଇବା ପାଇଁ। ତା ଖାଇବା ସରୁ ସରୁ ସେ ପୁଣି ପଚାରୁଥାଏ, "ମା, ଗାଡ଼ି ଆସିଲାଣି କି?" ମୁଁ କହିଥିଲି, "ନାଇଁ ଧନ, ଗାଡ଼ି ଆସିନି, ତୁ ଆରାମସେ ଖା।" ଖାଇବା ସରିଲା ପରେ ହିଁ ତା ଗାଡ଼ି ଆସିଯାଇଥିଲା। ପ୍ରତ୍ୟେକ ଦିନ ଯେମିତି ମୁଁ ତାକୁ ସ୍କୁଲ ପଠାଏ, ଆଜି ବି ସେମିତି ତାକୁ ମୁଁ ସ୍କୁଲ ପଠାଇ ଦେଇଥିଲି ତା ସ୍କୁଲ ବସ୍ରେ ବସେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।